ଓଲଟା ହେଇକି ଲଟକିଥିବା ଗୋଟେ ବାଦୁଡ଼ିକୁ କେବେ ଆପଣ ଦେଖିଛନ୍ତି? ଗୋଟେ ଛୋଟ ବାଦୁଡ଼ିଟିଏ ମିନିମମ୍ 20ରୁ 40 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ଏବଂ ଏହି ଜିନିଷ ଆଜି ମୁଁ କହିବାର ତାତ୍ପର୍ଯ୍ୟ କ'ଣ? ଏହାର ତାତ୍ପର୍ଯ୍ୟ ହେଉଛି କାନ ଉପରେ ଲାଗିଥିବା ଏ ଛୋଟ ଡିଭାଇସ୍। ଆମେ ଯେଉଁ ଖାଇବା ଅର୍ଡ଼ର କରିଥାଉ ଜୋମାଟୋ, ତା'ର ଯେଉଁ ଫାଉଣ୍ଡର ଅଛନ୍ତି ଦୀପେନ୍ଦର ଗୋୟଲ, ଗୋଟେ ମଝିରେ ଇଣ୍ଟରଭ୍ୟୁରେ ଆସିଥିଲେ ଏବଂ ତାଙ୍କର କାନ ଉପରେ, ତାଙ୍କର ଯେଉଁ ଟେମ୍ପଲ୍ ଏରିଆ ଅଛି, ସେଥିରେ ଗୋଟେ ଏମିତି ଛୋଟ ଡିଭାଇସ୍ଟି ଲାଗିଥିଲା। ଏବଂ ଏଇ ଡିଭାଇସ୍ଟି କ'ଣ କରିଥାଏ ନା, ଏଇ ଡିଭାଇସ୍ଟି ଆମର ମସ୍ତିଷ୍କକୁ, ତା ଅର୍ଥ ଆମ ବ୍ରେନ୍କୁ କେତେ ମାତ୍ରାରେ ବ୍ଲଡ଼ ସପ୍ଲାଏ ହେଉଛି, ତାହା ଦର୍ଶାଇଥାଏ। ଦୀପେନ୍ଦର ଗୋୟଲଙ୍କର କହିବା ଅନୁସାରେ ଆମର ଦେହରେ ଗୋଟେ ଗ୍ରେଭିଟି ଏଜିଂ ହାଇପୋଥେସିସ୍ କାମ କରିଥାଏ। ତାଙ୍କ କହିବା ଅନୁସାରେ ଆମର ହାର୍ଟ ଏଠି ଅଛି ଏବଂ ହାର୍ଟ ଦେହର ପ୍ରତି ଅର୍ଗାନକୁ ବ୍ଲଡ଼ ପମ୍ପ କରିଥାଏ ଏବଂ ବ୍ରେନ୍ଟି ହାର୍ଟର ଗ୍ରେଭିଟି ଲେଭେଲରେ ଉପରେ ଅଛି। ତା ଅର୍ଥ ଆମ ହାର୍ଟକୁ ଗ୍ରେଭିଟି ଏଗେନଷ୍ଟରେ ଅଧିକ ମାତ୍ରାରେ କାମ କରିକି ବ୍ରେନ୍ ପର୍ଯ୍ୟନ୍ତ ବ୍ଲଡ଼କୁ ପହଞ୍ଚାଇବାର ପଡ଼ିଥାଏ। ଏବଂ ଯେହେତୁ ବ୍ରେନ୍କୁ ସବୁବେଳେ ଗ୍ରେଭିଟି ଏଗେନଷ୍ଟରେ ଯାଇ ବ୍ଲଡ଼ ନେବାକୁ ପଡ଼ିଥାଏ, ସେଥିପାଇଁ କ'ଣ ହୋଇଥାଏ ନା, ବ୍ରେନ୍କୁ ବହୁତ ଜଲ୍ଦି ଏଜିଂ ହେବାକୁ ପଡ଼ିଥାଏ। ଏଜିଂର ଅର୍ଥ ହେଉଛି ବ୍ରେନ୍ଟି ବହୁତ ଜଲ୍ଦି ଖରାପ ହେବାରେ ଲାଗିଥାଏ। ଏବଂ ବ୍ରେନ୍ ଯେହେତୁ ଜଲ୍ଦି ଖରାପ ହୋଇଯାଇଥାଏ, ଆମ ଦେହର ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନ ମଧ୍ୟ ତା ସହିତ ଖରାପ ହୋଇଯାଇଥାନ୍ତି। ସେଥିପାଇଁ ବ୍ରେନ୍କୁ କେତେ ମାତ୍ରାରେ ବ୍ଲଡ଼ ସପ୍ଲାଏ ହେଉଛି, 24 ଆୱାର କେତେ ମାତ୍ରାରେ ବ୍ଲଡ଼ ସପ୍ଲାଏ ହେଉଛି, ତାକୁ ମନିଟର କରିବା ପାଇଁ ଏହି ଡିଭାଇସ୍ଟି ଲଗାଯାଇଛି। ଏହା ଗୋଟେ ହାଇପୋଥେସିସ୍। ଏହା ଉପରେ କୌଣସି ପ୍ରକାରର ମଧ୍ୟ ରିସର୍ଚ୍ଚ ନାହିଁ। ଯାହା ମେଡ଼ିକାଲ ପାଠରେ ଅଛି, ବ୍ରେନ୍କୁ ମୁଖ୍ୟତଃ ଦୁଇଟା ଜାଗାରୁ ବ୍ଲଡ଼ ସପ୍ଲାଏ ହୋଇଥାଏ। ଫାର୍ଷ୍ଟ ହେଉଛି ଇଣ୍ଟରନାଲ କେରୋଟିଡ୍ ଆର୍ଟରୀ ଏବଂ ଦ୍ୱିତୀୟ ହେଉଛି ଭର୍ଟିବ୍ରାଲ ଆର୍ଟରୀ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବ୍ରେନ୍ର ବ୍ଲଡ଼ ସର୍କୁଲେସନରେ ହେଉଛି ଅଟୋ ରେଗୁଲେସନ୍। ଅଟୋ ରେଗୁଲେସନ୍ର ଅର୍ଥ ହେଉଛି ଆମେ ଯେଉଁ ବି ପୋଜିସନରେ ଥାଉ, ଆମର ବ୍ଲଡ଼ ପ୍ରେସର ଯେତେ ମାତ୍ରାରେ ବି ଥାଉ, ବ୍ରେନ୍ର ବ୍ଲଡ଼ ସପ୍ଲାଏ ସବୁବେଳେ ସମାନ ମାତ୍ରାରେ ହେଇଥିବ ଏବଂ ଏହାକୁ ହିଁ ଆମେ ଅଟୋ ରେଗୁଲେସନ୍ ବୋଲି କହିଥାଉ। ଏଇ ଯେଉଁ ଗ୍ରେଭିଟି ଏଜିଂ ହାଇପୋଥେସିସ୍ ଅଛି, ତାହା କେତେ ମାତ୍ରାରେ କାମ କରୁଛି, ଏହି ଡିଭାଇସ୍ଟି କେଉଁ ହିସାବରେ ବ୍ରେନ୍ର ବ୍ଲଡ଼ ସପ୍ଲାଏକୁ ମନିଟର କରୁଛି, ତାହା ବହୁତ ମାତ୍ରାରେ ରିସର୍ଚ୍ଚ ଆହୁରି ବାକି ଅଛି। ଧନ୍ୟବାଦ।